ନମସ୍କାର, ମୁଁ ପ୍ରକାଶ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସେଇଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ଖବର ଉପରେ ନଜର ପକାଇବା। 500 ଅଙ୍ଗନବାଡ଼ି କେନ୍ଦ୍ର ହେବ ନନ୍ଦଘର। ଶିଶୁ ଦିବସ ଅବସରରେ ଝାରସୁଗୁଡ଼ା ଜିଲ୍ଲାସ୍ଥିତ ଅନିଲ ଅଗ୍ରୱାଲ ଫାଉଣ୍ଡେସନ ଓଡ଼ିଶା ସରକାରଙ୍କ ସହ ଏକ ଏମ୍ଓୟୁ ସ୍ୱାକ୍ଷର କରିଛି। ଏହି ଫାଉଣ୍ଡେସନ ଜିଲ୍ଲା ସାମାଜିକ କଲ୍ୟାଣ ଅଫିସ ବା ଡିଏସ୍ଡବ୍ଲ୍ୟୁଓ ସହ ଏହି ଏମ୍ଓୟୁ ସ୍ୱାକ୍ଷର କରିଥିବା ଜଣାପଡ଼ିଛି। ଏହାରି ମାଧ୍ୟମରେ ଜିଲ୍ଲାର 500 ଅଙ୍ଗନବାଡ଼ି କେନ୍ଦ୍ରକୁ ନିରୁ ଏକ ମାଧ୍ୟମରେ ନନ୍ଦଘରରେ ପରିବର୍ତ୍ତନ କରାଯିବ। ପରବର୍ତ୍ତୀ ଖବର। ଓଡ଼ିଶାରେ ସମସ୍ତ ନିର୍ମାଣ ଓଡ଼ିଶାର ଶ୍ରମିକମାନେ କରିବେ। ଓଡ଼ିଶାରେ ସମସ୍ତ ନିର୍ମାଣ କାମରେ ଓଡ଼ିଶାର ଶ୍ରମିକ କାମ ଦେବାର ପ୍ରସଙ୍ଗ, ସେ ବିଷୟରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ବହୁତ ଶୀଘ୍ର ଏ ବିଷୟରେ ନିଷ୍ପତ୍ତି ନେବାକୁ ଚାହୁଁଛୁ। ଓଡ଼ିଶାରେ ହେଉଥିବା ସମସ୍ତ ନିର୍ମାଣ କାମ ସରକାରୀ ହେଉ ବା ବେସରକାରୀ ସ୍ତରରେ ନିର୍ମାଣ ହେଉଥିବା ପ୍ରକଳ୍ପରେ ଦେଖାଯାଉଥିବା ବାହାର ଶ୍ରମିକ ଆସି କାମ କରାଯାଉଥିଲା ଏବଂ ଏବେ ଓଡ଼ିଆ ଶ୍ରମିକମାନେ କାମ କରିବାକୁ ସୁଯୋଗ ପାଉଥିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ପ୍ରତି ପଞ୍ଚାୟତରେ ଖୋଲିବ କ୍ଷୀରଧାରା କେନ୍ଦ୍ର, କହିଲେ ମନ୍ତ୍ରୀ। ରାଜ୍ୟର ପ୍ରତି ପଞ୍ଚାୟତରେ ଖୋଲିବ କ୍ଷୀରଧାରା କେନ୍ଦ୍ର। ଚାଷୀମାନେ ସେଠାରେ କ୍ଷୀର ବିକ୍ରି କରିପାରିବେ। ଓମ୍ଫେଡ୍ ସମୀକ୍ଷା ବୈଠକ ପରେ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏ ସୂଚନା ଦେଇଛନ୍ତି। ଶ୍ରୀ ମଲ୍ଲିକ କହିଛନ୍ତି, ଲୋକଙ୍କ ଚାହିଦା ଦେଖି ବିଭିନ୍ନ ସ୍ଥାନରେ ଓମ୍ଫେଡ୍ ପାର୍ଲର ଖୋଲାଯିବ। ଏହାଛଡ଼ା ପ୍ରତି ପଞ୍ଚାୟତରେ କ୍ଷୀରଧାରା କେନ୍ଦ୍ର ଖୋଲାଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର। ଆକ୍ସନ ମୋଡରେ ସରକାର। ଆଠ କର୍ମଚାରୀଙ୍କୁ ଚାକିରିରୁ କଲେ ବିଦା, 20 ନିଲମ୍ବିତ। ଅବକାରୀ ବିଭାଗ ପକ୍ଷରୁ ଶନିବାର ଏକ ବଡ଼ ପଦକ୍ଷେପ ନିଆଯାଇଛି। ଗଞ୍ଜେଇ ମାଫିଆଙ୍କ ସହ ସମ୍ପୃକ୍ତ ଥିବା ବିଭାଗୀୟ ଆଠ କର୍ମଚାରୀଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଥିବା ବେଳେ 20 ଜଣ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। ବହିଷ୍କୃତ ତିନି ଏସ୍ଆଇଙ୍କ ମଧ୍ୟରେ ଅରୂପ ପଲକ ଦାସ, ସୁଦୀପ୍ତ ଦାସ ଓ ନିରଞ୍ଜନ କୁଟୁଆ ରହିଥିବା ବେଳେ ପାଞ୍ଚ କନଷ୍ଟେବଳଙ୍କ ମଧ୍ୟରେ ଦୀପକ ପାଣିଗ୍ରାହୀ, ତ୍ରିଲୋଚନ ରାୟଚିତା, ଆର୍ ଭେଙ୍କଟେଶ କୁମାର, ତ୍ରିନାଥ ଶବର ଓ ରାଜୀବ ଗଞ୍ଜ ଏଥିରେ ସମ୍ପୃକ୍ତ ରହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ନିଯୁକ୍ତି ପାଇବେ ଆଉ 5000 ଡାକ୍ତର। ରାଜ୍ୟର ସ୍ୱାସ୍ଥ୍ୟ ସେବାକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଖୁବ୍ ଶୀଘ୍ର 5000ରୁ ଅଧିକ ଡାକ୍ତରଙ୍କୁ ନିଯୁକ୍ତି ପ୍ରଦାନ କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଚଳିତ ଆର୍ଥିକ ବର୍ଷରେ 5000 ଡାକ୍ତରଙ୍କୁ ନିଯୁକ୍ତି ଦିଆଯିବ ବୋଲି ସେ ପ୍ରକାଶ କରିଛନ୍ତି। ତା ସହିତ 3000 ପାରାମେଡିକଲ୍ସଙ୍କୁ ମଧ୍ୟ ନିଯୁକ୍ତି ଦିଆଯିବ କହିଛନ୍ତି। ପରବର୍ତ୍ତୀ ଖବର। ବଡ଼ ଘୋଷଣା, ଭାରତ ଆସିବ ଚାମ୍ପିୟନ ଟ୍ରଫି। ଚାମ୍ପିୟନ ଟ୍ରଫି 2025 ପୂର୍ବରୁ ଆଇସିସି ଟ୍ରଫି ଯାହା ଯାତ୍ରା ସୂଚୀ ଜାରି କରିଛି। ବିସିସିଆଇର ଆପତ୍ତି ପରେ ଚାମ୍ପିୟନ ଟ୍ରଫି ପାକିସ୍ତାନ ତୟାର କରିଥିବା କାଶ୍ମୀରକୁ ଯିବ ନାହିଁ। ଆଇସିସି ପାକିସ୍ତାନର ପିଓକେ ପ୍ଲାନକୁ ବାତିଲ କରିଛି। ଚାମ୍ପିୟନ ଟ୍ରଫି ଯାତ୍ରା 16 ନଭେମ୍ବରରୁ ଇସଲାମାବାଦରୁ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। କଟକ ଓ ସମ୍ବଲପୁରରେ ହେବ ଦୁଇଟି ରିଭର ପଏଣ୍ଟ। ଓଡ଼ିଶାର ଜୀବନରେଖା ଭାବେ ପରିଚିତ ମହାନଦୀରେ ହେବ ଦୁଇଟି ରିଭର ପଏଣ୍ଟ। ଗୁଜରାଟର ସାବରମତୀ ରିଭର ଫ୍ରଣ୍ଟ ଢାଞ୍ଚାରେ କଟକ ଓ ସମ୍ବଲପୁରରେ ରିଭର ଫ୍ରଣ୍ଟ ନିର୍ମାଣ ହେବ। ଏନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମହାନଦୀ ରିଭର ଫ୍ରଣ୍ଟର ବିକାଶ ପାଇଁ ପୂର୍ବରୁ ବଜେଟରେ 50 କୋଟି ଟଙ୍କାର ପ୍ରାବଧାନ ଥିଲା। ଏବେ ଆଉ ଅଧିକ 50 କୋଟି ଟଙ୍କା ଖର୍ଚ୍ଚ ହେବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର। ମାଡ଼ ଖାଇଲା ଛାଡ଼ ଖାଇ। ମାସେ ହେଲାଣି ପାଟିରେ ଆମିଷ ବାଜିନଥିଲା। କିଏ 7 ଦିନ ତ ଆଉ କିଏ 5 5 ଦିନ ଧରି ଆଇଁଷ ଛାଡ଼ିଥିଲା। ବସିଥିବା ଛାଡ଼ ଖାଇ ଦୁନିଆବାସୀ ଶନିବାର ପାଇଁ ଛାଡ଼ ଖାଇ ନିର୍ଘାତ ଆଇଁଷ ଖାଇଥାନ୍ତେ। ହେଲେ ପାଗ ବିଗିଡ଼ିଗଲା। ଶନିବାର ସଂକ୍ରାନ୍ତି ଥିବାରୁ ରବିବାରକୁ ଘୁଞ୍ଚିଗଲା ଛାଡ଼ ଖାଇ। ଅର୍ଥାତ୍ ଆଇଁଷ ଖାଇବାକୁ ଆହୁରି 24 ଘଣ୍ଟାର ଯନ୍ତ୍ରଣା ଭୋଗିବାକୁ ହେବ ପଡ଼ିଥିଲା। ରବିବାର ଦିନ ସମସ୍ତ ଛାଡ଼ ଖାଇ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ଓଡ଼ିଶା ଅକ୍ଷୟ ଶକ୍ତି କ୍ଷମତା 140 ଗିଗାୱାଟ୍, ଟାସ୍କ ଫୋର୍ସ ଉତ୍କର୍ଷ କେନ୍ଦ୍ର ହେବ। 2030 ସୁଦ୍ଧା 500 ଗିଗାୱାଟ୍ ଅକ୍ଷୟ ଶକ୍ତି ଉତ୍ପାଦନ ଲକ୍ଷ୍ୟ ରହିଛି। ଓଡ଼ିଶାରେ ସୌରଶକ୍ତି ଓ ଗ୍ରୀନ୍ ହାଇଡ୍ରୋଜେନ୍ କ୍ଷମତା 140 ଗିଗାୱାଟ୍ ରହିଛି। ଏହି ସୁଯୋଗକୁ ବାସ୍ତବତାରେ ପରିଣତ ପାଇଁ ଓଡ଼ିଶାକୁ ଏକ ପ୍ରମୁଖ ହବ୍ କରିବା ଯୋଜନା ହୋଇଛି। ପାଇଁ ପ୍ରସ୍ତାବ ଉପରେ ମାନସ ମନ୍ଥନ ହେଉଛି। ସେଗୁଡ଼ିକ ମଧ୍ୟରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଚାଷ ଜମି ଉପରେ ସୌର ପ୍ୟାନେଲ ସ୍ଥାପନ। ପରବର୍ତ୍ତୀ ଖବର। କେଏଲ୍ ରାହୁଲଙ୍କୁ 18 କୋଟିରେ କିଣିଲା ଏହି ଟିମ୍। ଆଇପିଏଲ୍ 2025 ମେଗା ନିଲାମ ପୂର୍ବରୁ ଭାରତୀୟ କ୍ରିକେଟର ରବୀନ୍ଦ୍ର ସିଂ ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି। ସେ ଏକ ମକ୍ ନିଲାମ କରି ଭାରତୀୟ କ୍ରିକେଟରେ ଏକ ହଟଚମଟ ସୃଷ୍ଟି କରିଛନ୍ତି। ବର୍ତ୍ତମାନ ସେମାନଙ୍କ ଦ୍ୱାରା ଆୟୋଜିତ ମକ୍ ନିଲାମରେ କେଏଲ୍ ରାହୁଲଙ୍କୁ ଦିଲ୍ଲୀ କ୍ୟାପିଟାଲ୍ସ 18 କୋଟି ଟଙ୍କାରେ କିଣିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ଝାନ୍ସୀ ମେଡିକାଲ ଓ ଅଗ୍ନିକାଣ୍ଡରେ ଶିଶୁ ମୃତ୍ୟୁ ଘଟଣା। ସହାୟତା ରାଶି ଘୋଷଣା କଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ଉତ୍ତରପ୍ରଦେଶ ଝାନ୍ସୀ ସ୍ଥିତ ମେଡିକାଲ କଲେଜ ହସ୍ପିଟାଲରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟି 11 ଜଣ ଶିଶୁଙ୍କ ମୃତ୍ୟୁ ଘଟଣା। ଏନେଇ ଆର୍ଥିକ ସହାୟତା ଘୋଷଣା କରିଛନ୍ତି ଉତ୍ତରପ୍ରଦେଶ ସରକାର ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଏକ ଏକ୍ସ ପୋଷ୍ଟ ଅନୁଯାୟୀ, ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ତୁରନ୍ତ ମୃତ ଶିଶୁଙ୍କ ପରିବାରଙ୍କୁ 5 ଲକ୍ଷ ଟଙ୍କା ଏବଂ ଆହତଙ୍କ ପରିବାରକୁ 50 50 ହଜାର ଟଙ୍କା ସହାୟତା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର। 24 ଗାଁକୁ ସୁନାମି ଟ୍ୟାଗ। ସୁନାମି ମୁକାବିଲା ପାଇଁ ପ୍ରସ୍ତୁତ ସମୁଦ୍ର କୂଳିଆ ଗାଁ। କୌଣସି ସମୟରେ ପ୍ରାକୃତିକ ବିପର୍ଯ୍ୟୟ ଏଡ଼ାଇବାକୁ ସକ୍ଷମ ଲୋକେ। ସୁନାମି ସୁରକ୍ଷା ନେଇ ଓଡ଼ିଶାର 14 ଜିଲ୍ଲାକୁ 24 ଗାଁକୁ ଟ୍ୟାଗ ପ୍ରଦାନ କରିଛି ୟୁନେସ୍କୋ। ଏଥିରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏବଂ ଗଞ୍ଜାମ ଜିଲ୍ଲା ରହିଛି। ଏସବୁ ଜିଲ୍ଲାର ଉପକୂଳବର୍ତ୍ତୀ 24 ଗାଁକୁ ୟୁନେସ୍କୋର ଆନ୍ତଃ ସରକାରୀ ଓସେନୋଗ୍ରାଫିକ୍ କମିଶନ ସୁନାମି ପ୍ରସ୍ତୁତି ପ୍ରମାଣପତ୍ର ପ୍ରଦାନ କରିଛି। ଯଦି ଖବରଟି ଭଲ ଲାଗିଥିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ କରନ୍ତୁ।